ନା ଲୋ ବାପା। କଣ ଆଣିବି? ଛେନାପୋଡ଼, ରସଗୋଲା, କାଲାଜାମ, ଆଳୁଚପ, ସିଙ୍ଗିଡ଼ା। 10 ଟଙ୍କାରେ ମିକ୍ସଚର ପ୍ୟାକେଟ ମାଗିଲେ ଦବ କି ନାହିଁ, ରଗିକି ମାରିବ ତଣ୍ଟି। ଆଗ 12 ଟଙ୍କା ଆଣେ ବୋଲି କହିବ। ଜାହାଜରେ ଜାହାଜ ଜିନିଷ ଆଣିବା ଲାଗି କହିଲାଣି। ଜାଣିଛୁ ତୁ କହୁଛୁ କାହିଁକି? ଯା ଆଣିବ, ଆଣେ ଭୁଜା ଖାଇବା। ପେଟ୍ରୋଲ ରେଟ୍ ଯେତେ ହଉ, ମିଳୁ କି ନ ମିଳୁ, ମତେ ବାଳ ବୋଲି ଫରକ ପଡୁନି। କାହିଁ କହିଲ? ମୁଁ କହିପାରିବିନି। ତମେ ଆମକୁ ଡ୍ରାମା ଦେଖାଉଛ। ଆଜି ସିନା ଆପଣ ମାନେ ଦେଖୁଛନ୍ତି ମୁଁ ସାଇକେଲ ଚଲାଉଛି। ଏ ଡେଟ୍ ମନେ ରଖନ୍ତୁ, ଦିନ ଆସିବ, ସମୟ ଆସିବ, ମୁଁ ସେଇ ସାଇକେଲ ଚଲାଉଥିବି। ଜନ୍ମରୁ ପରା ମୋର ଲେଖା ହେଇଛି, ମୋ ହାତରେ କାଟିକି ଭଗବାନ ପଠେଇ ଦେଇଛନ୍ତି ରେଖା, ତୁ କେବେ ବି ଧନୀ ହେଇପାରିବୁ ନାହିଁ। ଯିଏ ପରମ ଭିକାରୀକୁ ଆହୁରି ଥାର୍ଡ ଗ୍ରେଡ ଭିକାରୀ ବରଂ ହେଇଯିବ, କିନ୍ତୁ ଉପରକୁ ତାର ଉନ୍ନତି ନାହିଁ। ଥରେ ମୋ ବାଡି ପୋଷା ମାଇପଟାକୁ ପଚାରିନି ବୋଲି, ଲୋ କଟା ଝାଡା ମାତିଆଣି, ତୁ ଟା ମତେ ବାହା ହେଲୁ କଣଟା ଦେଖିକି? ମୁଁ କହିପାରିବିନି। କହିଲା, ଇଏ ଦୁନିଆରେ ମାନେ ଯେତିକି ପୁଅ ପୁଅ ଅଛନ୍ତି, ବାହା ହେଇ ସାରିଲା ପରେ ତାଙ୍କ ଜୀବନ ବଦଳି ଯାଏ, କାମରେ ନାଗି ପଡନ୍ତି। କିନ୍ତୁ ତୋ ଝାଡା ମାତିଆ ଭଳିଆ କୋଢିଆ ଜୀବନରେ ଦେଖିନି। ମୁଁ ଭାବିନଥିଲି ତୁ ଟା କିଛି କରିପାରିବୁନି, ଆହୁରି ଗାଡି ଫାଡି ବିକି ବାକି ଦେଇକି ସାଇକେଲ ଚଲେଇବୁ। ଏକ୍ଜାକ୍ଟଲି। ଦେଖିଲି ତମର କୋଉ ଲେବୁଲର ଟ୍ୟାଲେଣ୍ଟ। ତା ଘର ଭିତରକୁ ପଶତେ ଦଉନି, 2 ଦିନ ହେଲାଣି ଜାଗି ଯାଇଛି। ଆରେ ଦରୁଆନ, କୁଆଡେ ଗଲ? ତାଟି ଗଲ, ତାଟି ଗଲ। ପ୍ରଶ୍ନ ଉଠୁନି। ବାଳ ଦରୁଆନ, ଭିକ ମଗା ମୁଁ ମନାକି ତାଟି ଖୋଲିବେ, ନିଜେ ଖୋଲିତେ ପଡିବ।